ଇ ଖାତାଟା କେନ ମିଲ୍ବା ବୋଲି ସମସ୍ତେ ପଚାରୁଛନ୍ କମେଣ୍ଟ ବକ୍ସରେ। ତ କେତେ ଜଣ ଭଉଣୀମାନେ ତାର୍ମାନେ ଖାତା କେନ୍ତାରେ ମିଲ୍ବା, କେନ୍ ଜାଗାରେ ମିଲ୍ବା, ବହୁତଟେ କମେଣ୍ଟ ଆସିଲା। ମୁଇଁ ଭାବିଲି ଆଜି ଆପଣଙ୍କୁ ଭିଡ଼ିଓରେ ଏକା ଦେଇଦେମି। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ଭାବୁଛନ୍, ଦେଖୁନ୍ ଆମର ସ୍ୱୟଂସହାୟକ ଗୋଷ୍ଠୀର ଖାତା, ଯେନ୍ଟାକି ଆମେ ଗୋଷ୍ଠୀ ରେଜିଷ୍ଟର ବୋଲି କହୁଛୁ, ଆଉ ଗୋଟେ ଆମର ସେଲେପ୍ ଖାତା, ଜିପେଲେପ୍ ଖାତା, ଭିଆର୍ଏଫ୍ କେସ୍ ବହି ଖାତା, ଇ ସବୁ ଖାତା ଆମକେ ମହାସଂଘରୁ ମିଲ୍ବା। ଏସ୍ଏଚ୍ଜି ଖାତା ତ ଆମକେ ନି ମିଲ୍ବାର୍, ତାହେଲେ ଖାଲି ଆମର ଯେତେ ଆମେ ସିଆର୍ପି ଭଉଣୀମାନେ ଯେତେ କାମ କରୁଛୁ, ଯେତେ ଖାତା ବି ଦେଖୁନ୍, କେସ୍ ବହିରୁ ଆରମ୍ଭ କରିକି ଆମେ ଟୋଟାଲ ରେଜିଷ୍ଟର ଯାହା ବି ହେଉଛି ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ। ଆମର ସିଏଲ୍ଏଫ୍ ଖାତା ଫାଷ୍ଟ ଦେଇଥିଲେ, ତାପରେ ଏବେ ରେଜିଷ୍ଟର ବଟା ଦେଇଛନ୍, ଏ ଭିତରେ ଏକା ମୁଇଁ ଚାରିଟା ଖାତାର କାମ କରସି ହେଲା। ମୋଟା ଖାତା ତ ଆମେ ଚାରିଟା ଖାତାର କାମ ଏକା, ଯେନ୍ତା ଗୋଟେ ଗୋଟେ ଯେନ୍ତା ଏସ୍ଏଚ୍ଜିର ଖାତା, ଏସ୍ଏଚ୍ଜି ଖାତା ଗୋଟେ ହେଲା, ଦଶଟା ଖାତାର କାମ ଏ ଭିତରେ ଅଛି ହେଲା। ଦଶଟା ଖାତା ଯେନ୍ତାକି ଆମର ରେଜିଷ୍ଟର ହେଲା, ତାପରେ ଆମର ମିଟିଂ ସଭା ଖାତା ଖାତା ହେଲା, ତାପରେ କେସ୍ ବହି ହେଲା, ତାପରେ କିଏ କେନ୍ ଦିନ ଆସିଲେ ତାଙ୍କ ପ୍ରେଜେଣ୍ଟ ଖାତା, ତାମାନେ ଟୋଟାଲ ହେଲା, ପ୍ରେଜେଣ୍ଟ ବି ପକା ହେବା, ତାପରେ ଟୋଟାଲ ସେମାନଙ୍କ ଡାଟା ବି ରହିଲା, କିଏ କେତେ ଲୋନ୍ ନେଇଛନ୍ ବି ରହିଲା, ଟୋଟାଲ ଏ ଭିତରେ ଦଶଟା ଖାତାର କାମ ରହିଲା। ସେନ୍ତା ଆମର ସବୁ ଦୁଇଟା ଖାତା ଜାଣିଲେ। ଯଦି ଆପଣମାନଙ୍କୁ ଖାତାଟା ନି ମିଳିପାରିଲା ଦୋକାନେ, ତାହେଲେ ଆପଣମାନେ ଗୋଟେ କାମ କରିବେ, ସିଆର୍ପି ଦିଦି କି ଏମ୍ବିକେ ଦିଦିଙ୍କୁ କହିବେ ଯେ ଆମେ ଖାତା ଏନ୍ତାଟା ନାଇଁନ, କାଣା କର୍ମୁ କହ। ଯଦି ଆପଣମାନଙ୍କ ପାଖେ ଆଉ ଗୋଟେ କଥା, ଆମେ ଯଦି ଏନ୍ତା ଖାତା କରିଛୁ, ଏସ୍ଏଚ୍ଜିର ଏ ଖାତା କରିଛୁ ବେଲେ ଏତିକି ଯେ ଆମକେ ସୁବିଧା, ଆମେ ଗୋଟେ ଖାତା ଧରିଲେ ସବୁ ଖାତାର କାମ କଲା, ଆମକେ ତାର ମାନେ କେସ୍ ବହି କେନ ଲେଖମା, ଯଦି ଆମେ କେସ୍ ବହିଟା ଅସଲ, ଆମେ ଯଦି ଖାତା ଇ ଖାତା ବିନା ଯଦି ଆମେ ମିଟିଂ ଖାଲି ଲେଖିଦେଇଛୁ, ଟୋଟାଲ ହିସାବଟା ଆମେ ପାଇନି ପାରୁ ହେଲା। ଦେଖୁନ୍ ଇ ଖାତାରେ ଆପଣମାନେ କେସ୍ ବହିର ଟୋଟାଲ ରିପୋର୍ଟଟା ଏକା ପାଇଯିବେ। ଦେଖୁନ୍ ଆପଣମାନଙ୍କୁ କହିଦେଉଛେ ମୁଇଁ, ଯେନ୍ଟା ମୁଇଁ ଲେଖିଛେ ଦେଖୁନ୍, ଏଇଟା ହେଉଛି କେସ୍ ବହି, କେତେ ଟଙ୍କା କିଏ ନେଲେ, କାରଣ ଯେ ଟୋଟାଲ ହିସାବଟା ଏକା ଆପଣମାନଙ୍କୁ ଇଥି ଏକା ମିଳିଯିବା। ମୁଇଁ ଯେନ୍ଟାକି ଟୋଟାଲ ପଇସାଟା ଆପଣମାନଙ୍କୁ କେସ୍ ବହି ଉପରେ ବି ମୁଇଁ ଟୋଟାଲ ଇନଫର୍ମେସନଟା ଦେଇଥିନି, ଆପଣମାନେ ଦେଖିପକାମି, ଯଦି ନି ପାଇବେ ବୋଲେ ମୁଇଁ ଆଉ ଥରେ ବି ଦେଇଦେମି। ବୋଲେ ଏସ୍ଏଚ୍ଜି ମାମାନେ କହୁଛନ୍ ଯେ ଆମକେ ଖାତା ଦେବା ଲାଗି କହିଥିଲ, ଖାତା କାଇଛି, ଏନ୍ତା ଖାତା ଯଦି ଆମକେ ମହାସଂଘରୁ ମିଳିଯିବା, ତାହେଲେ ସବୁ ଏସ୍ଏଚ୍ଜି ମାମାନଙ୍କ ଲାଗି ସୁବିଧା ହେବା, ଯେହେତୁ ସେମାନେ ପଇସା ବି ଦେଇପାରନ୍, ହେଲେ ଖାତା ଘିନିଯିବା ଲାଗି ବାହାରକେ ଯାଇନି ପାର୍ବା। ତ ଆମେ ସେଥିର୍ଲାଗି କେନ ସେ ଖାତା ମିଳିବା କାଣା, ଆଉ ଆମକେ ଯେନ୍ ଆମର ସେଲେପ୍ର ରେଜୁଲେସନ୍ ଖାତା ଯେନ୍ଟା 14ଟା ପ୍ରସ୍ତାବ, ଏବେ କାଣା ହେଉଛେ 14ଟା ପ୍ରସ୍ତାବ ଲେଖିକରି ବି ଖାତାମାନେ ମିଳୁଛେ, ହେଲେ ମୁଇଁ ନେଇ ଆନ୍ବାର୍ ତାଲି। କାଁ କରି ଆମେ ଯେନ୍ 14ଟା ପ୍ରସ୍ତାବ ଲେଖୁଛୁ, ସେ ବାବଦରେ ଆମେ ଯାହା ବି ଲେଖୁଛୁ ଆମେ ନିଜେ ଜାଣିପାରୁଛୁ। ଯଦି 14ଟା ପ୍ରସ୍ତାବର ଖାତା ଆନ୍ମା, ଖାଲି ତାର ମାନେ ଯେନ୍ତା ଡେସ୍କ ପୂରଣ ପୂରଣ କରସନ୍, ସେନ୍ତା ଲେଖିପାରିବି। ତ ଆପଣମାନେ ଯେନ୍ଟା ସୁବିଧା ହେଉଛେ ସେନ୍ତା କରିବେ, ଯଦି ହେବା ବେଲେ ଜିପିଏଲ୍ଏଫ୍ ଥ୍ରୁରୁ ବି ଆପଣମାନଙ୍କୁ ମିଳିଯିବା। ଏନ୍ତା ଏସ୍ଏଚ୍ଜି ଖାତା ମାନେ ସବୁ ଆମକେ ଜିପିଏଲ୍ଏଫ୍ରୁ ମିଳିବା। ଆମକେ ଖାତା କେନୁ ମିଳିବା, ଯଦି ମହାସଂଘରୁ ହେଇପାରୁଛେ ବେଲେ ଭଲ କଥା, ମହାସଂଘରୁ ଦେବାର କଥା ସବୁ ଏସ୍ଏଚ୍ଜି ମାମାନଙ୍କୁ। ଯଦି ହେଉଛି ଆପଣମାନେ ନିଜେ ଦୋକାନରୁ 200 ଟଙ୍କା ଏବେ ଖାତା ପଡ଼ୁଛି, 200 ଟଙ୍କାକେ ଆପଣମାନେ ଖାତା ଘିନିପାରିବେ। ଏ ଖାତା ସରିଲା ପରେ ମିଟିଂ ଖାତା ଲାଗି ଆମେ ସାଧା ରେଜିଷ୍ଟର ଗୋଟେ ଧରି ଆଣିବେ, ଗୋଟେ ଖାଲି ଏଠି ଖାଲି ସାଧା ଖାଲି ତାମାନେ ମିଟିଂ ଖାତାରଟା ସବୁ ସରିଗଲେ, ଏଟା କମ୍ ଅଛି କି ବହୁତ କମ୍ ଅଛି, ଏତିକି ଅଛି ହେଲା। ଦଶଟା ଖାତା ଭିତରେ ରହିଲେ ଆମେ ଏତିକି ନହେବା, ଜଷ୍ଟ ମିଟିଂ ଖାତା, ମିଟିଂ ଖାତା ଚାରି ଚାରିଟା ଯଦି ମନ୍ଥଲି ରଖମା ବହୁତ ଜଲ୍ଦି ସରିଯିବା। ସେଥିରେ ଆମେ ଏନ୍ତା ମୋଟା ଖାତାଟା ଯଦି କିଣି ଆନ୍ମା, ଖାଲି ଏଠି ମିଟିଂ ଖାତା ଲେଖମା, ଆଉ ଏଠି ସବୁ ଆମେ ସବୁ ଖାତାର କାମ କରିପାରମା। ତ ଫ୍ରେଣ୍ଡସ୍ ମାନେ ଆଜି ମୋତେ ଏତିକିରେ ବିଦାୟ ଦଉଁ, ନେକ୍ସଟ ଭିଡ଼ିଓରେ ଫେର ଭେଟ୍ କରିବି।